ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜିର ଏହି ପବିତ୍ର ସାହିତ୍ୟ ଉତ୍ସବକୁ ଆପଣମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ବାଗ୍ଦେବୀଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟର ଶୁଭାରମ୍ଭ କରିବେ। ଉଦ୍ଘୋଷକଙ୍କ ନିମନ୍ତ୍ରଣରେ ସଭାର ଅତିଥି ଥିବା ବରେଣ୍ୟ ଲେଖକଗଣ ପ୍ରଦୀପ ପ୍ରଜ୍ୱଳନ କଲେ ଓ ସଭା ଆରମ୍ଭ ହେଲା। ମଞ୍ଚ ସମ୍ମୁଖରେ ଥାନ୍ତି ସାହିତ୍ୟ ଜଗତର ଅନେକ ବରେଣ୍ୟ ବରିଷ୍ଠ ବିଦ୍ୱାନ, ସାହିତ୍ୟ ସାଧକଙ୍କ ସହିତ କିଛି ନୂଆ ତଥା ଭଲ ଲେଖକ ମଧ୍ୟ। ଦ୍ୱିତୀୟ ଧାଡ଼ିରେ ବସିଥାନ୍ତି ଅରୁଣିମା। ଅରୁଣିମା ମିଶ୍ରଙ୍କୁ ଓଡ଼ିଆ ସାହିତ୍ୟର ଭବିଷ୍ୟତ ବୋଲି କିଛି ବରିଷ୍ଠ ମୁକ୍ତମତ ଦେଇସାରିଲେଣି। ନାରୀ ମନସ୍ତତ୍ଵକୁ ନେଇ ସେ ଗଢ଼ିଛନ୍ତି ଅନେକ ସୁନ୍ଦର କବିତା। ପ୍ରେମକୁ ସେ ନିଜ ଶବ୍ଦରେ ଯେମିତି ବାଗରେ ଉଜ୍ଜୀବିତ କରନ୍ତି, ସେଭଳି କରିବା ତାଙ୍କ ସମବୟସ୍କଙ୍କ ପକ୍ଷରେ ଅସମ୍ଭବ ମନେ ହୁଏ। ଆଜି ଅରୁଣିମାଙ୍କ ଜୀବନର ଏକ ଅମୂଲ୍ୟ ମୁହୂର୍ତ୍ତ। ଆଜି ଏ ମଞ୍ଚରେ ଉନ୍ମୋଚିତ ହେବ ତାଙ୍କ ଜୀବନର ପ୍ରଥମ କବିତା ସଂକଳନ। ବହିର କଭର ପେଜ୍ରେ ଅଛି ଅରୁଣିମାଙ୍କ ଏକ ହସ ହସ ସ୍ଥିର ଚିତ୍ର ଓ ସୁନ୍ଦର ଅକ୍ଷରରେ ଲେଖା ଅଛି ବହିର ନାଁ ପ୍ରଥମ ପ୍ରେମିକା। ତା ତଳକୁ କବି ଅରୁଣିମା ମିଶ୍ର। ସଭା ଆରମ୍ଭରେ ଉଦ୍ଘୋଷକ, ଯିଏକି ନିଜେ ପ୍ରକାଶକ ମଧ୍ୟ, ଘୋଷଣା କଲେ, ଆମେ ପୁସ୍ତକ ଉନ୍ମୋଚନ କରି କେବଳ ପାଠକାର୍ପଣ କରିବୁ ନାହିଁ, ଗ୍ରାହକାର୍ପଣ କରିବୁ। ମୋ ମତରେ ଜଣେ ଭଲ ଗ୍ରାହକ ହିଁ ଭଲ ପାଠକ, କାରଣ ସେ ହିଁ ଲେଖକକୁ ପ୍ରେରଣା ଦିଏ ଆହୁରି ବହି ଛାପିବାକୁ, ଆହୁରି ସାହିତ୍ୟ ମନସ୍କ ହେବାକୁ। ଏଣୁ ଏବେ ନବପ୍ରଜନ୍ମର ବିସ୍ମୟ କବି ଅରୁଣିମା ମିଶ୍ରଙ୍କ ପ୍ରଥମ କବିତା ସଂକଳନ ଆଜି ନିଲାମ ହେବ। ଯିଏ ଅଧିକ ଟଙ୍କା ଦେବେ, ସେ ହିଁ ହେବେ ପ୍ରଥମ ପ୍ରେମିକାର ପ୍ରଥମ ଗ୍ରାହକ, ମାନେ ଅରୁଣିମାଙ୍କ ବହିର ପ୍ରଥମ ଗ୍ରାହକ। ଗୋଟେ ହାସ୍ୟଲହରୀ ଖେଳିଗଲା ସଭାସ୍ଥାନରେ। ଅରୁଣିମା ମଞ୍ଚ ଉପରେ ବହିଟିଏ ଧରି ଠିଆ ହୋଇଥାନ୍ତି। ପାଖରେ ପ୍ରକାଶକ ନିଲାମର ଦାୟିତ୍ୱ ବହନ କରିଥାନ୍ତି। ଏବେ ଆରମ୍ଭ ହେଲା ବହି ନିଲାମ। ବହିର ମୂଳ ମୂଲ୍ୟରୁ ନିଲାମ ଆରମ୍ଭ ହେଲା। 201, 202, 203। ଜଣେ ପରେ ଜଣେ ଅରୁଣିମାଙ୍କ ପ୍ରଶଂସକ ବହିର ଦର ବଢ଼େଇ ଚାଲିଥାନ୍ତି। ବହି ଦର 1000 ପାରେଇଲା। 1100ରେ ଅରୁଣିମାଙ୍କ ସ୍ୱାମୀ ସଞ୍ଜୟ ପ୍ରଥମ ଗ୍ରାହକ ହେବାକୁ ଯାଉଥିଲେ। ସେତିକି ବେଳ କେହି ଜଣେ ପଛରୁ ରଡ଼ି ଛାଡ଼ିଲେ, 2000। ସବୁ ଦର୍ଶକ ପଛକୁ ବୁଲି ଦେଖିଲେ। ପଛରେ ଆଲୋକ ବେଶୀ ନଥିବାରୁ ତାଙ୍କ ଚେହେରା ଠିକ୍ ସେ ଦିଶୁନଥାଏ, କିନ୍ତୁ ତାଙ୍କ ପାଇଁ ବହି ଦର ବଢ଼ି ଚାଲିଥିଲା। ନିଲାମ ପୁଣି ଆରମ୍ଭ ହେଲା। ଗୋଟିଏ ପକ୍ଷରେ ଅରୁଣିମାଙ୍କ ସ୍ୱାମୀ ସଞ୍ଜୟ ଓ ଅନ୍ୟ ପଟରେ ସେ ବ୍ୟକ୍ତି ଜଣକ। 2ରୁ 3, 3ରୁ 4, ବହିର ଦର ଯାଇ 7000ରେ ପହଞ୍ଚିଲା। ପ୍ରକାଶକ ସଞ୍ଜୟଙ୍କୁ ଓ ସେଇ ବ୍ୟକ୍ତିଙ୍କୁ ଦୁହିଁଙ୍କୁ ମଞ୍ଚକୁ ନିମନ୍ତ୍ରଣ କଲେ। ଅନ୍ଧାର ଚିରି ମଞ୍ଚ ଆଡ଼କୁ ମାଡ଼ି ଆସୁଥିଲେ ସେ ଯୁବକ। ଅରୁଣିମାଙ୍କ ମୁହଁର ହସ ଧୀରେ ଧୀରେ ଲିଭିଗଲା। କେମିତି ଗୋଟିଏ ଅପ୍ରସ୍ତୁତ ପରିସ୍ଥିତିରେ ଥିବା ପରି ଲାଗୁଥିଲେ ସେ। ଗୋଟିଏ ପାଖରେ ସଞ୍ଜୟ, ଅନ୍ୟ ପାଖରେ ସେ ଯୁବକ, ମଝିରେ ଅରୁଣିମା ନିଜ ପ୍ରଥମ ବହି ସହିତ। ନିଲାମ ପୁଣି ଆରମ୍ଭ ହେଲା। 7ରୁ ଯାଇ 10,000 ପାର ହେଲା। ପ୍ରକାଶକ ସେଇ ଯୁବକଙ୍କୁ ପଚାରିଲେ, ଆପଣ ଏଇ ବହି ପାଇଁ ସର୍ବାଧିକ କେତେ ମୂଲ୍ୟ ଦେଇପାରିବେ? ଯୁବକ ଉତ୍ତର ଦେଲେ, ମୁଁ ଏହାର ପ୍ରଥମ ଗ୍ରାହକ ହେବା ପାଇଁ ଚାହେଁ। ସେଥିପାଇଁ ଏ ଭାଇ ଯେତିକି ଦେବେ ତାଙ୍କଠାରୁ 1000 ଅଧିକ ଦେବି। ସେ ଯଦି 50,000 ଦେବେ ତ ମୁଁ 51 ଦେବି, ସେ ଲକ୍ଷେ ଦେଲେ ମୁଁ ଲକ୍ଷେ 1। ସେ ଅଜଣା ବ୍ୟକ୍ତିର ସାହିତ୍ୟ ପ୍ରତି ଏତେ ଆଗ୍ରହ ଦେଖି ପ୍ରକାଶକ ଖୁସି ହେଲେ ଓ ସଞ୍ଜୟଙ୍କୁ ଏହି ପ୍ରତିଯୋଗିତାରୁ ବାଦ୍ ଦେଲେ। 10,001 ଟଙ୍କା ଦେଇ ସେ ଯୁବକ ହେଲେ ବହିଟିର ପ୍ରଥମ ଗ୍ରାହକ। ଅରୁଣିମା ବହିଟି ତାଙ୍କ ହାତକୁ ବଢ଼ାଇ ଦେଲେ। ଯୁବକ ଜଣକ କହିଲେ, ଲେଖିକା ବହିଟି ଭିତରେ ନିଜର ଦସ୍ତଖତ ସହିତ ମୋ ନାଁ ବି ଲେଖିଦିଅନ୍ତୁ, ଏହା ମୋର ସ୍ମୃତି ହୋଇ ରହିବ। ଅରୁଣିମା ସେ ଯୁବକଙ୍କୁ ତାଙ୍କ ନାଁ ନ ପଚାରିବି ଭିତରେ ଲେଖିଦେଲେ, ମୋ ବହିର ପ୍ରିୟ ପ୍ରଥମ ଗ୍ରାହକ ପ୍ରକାଶ ମିଶ୍ର। ଏମିତି ଜିତ୍ ଆଉ ଜୋସ୍ ଯଦି ଆଗରୁ ଦେଖେଇଥାନ୍ତ, କେବଳ ଏ ବହି ନୁହଁ, ବହିର ଲେଖିକା ବି ତୁମର ହୋଇପାରିଥାନ୍ତା। ଶୁଭେଚ୍ଛା ସହିତ ଅରୁଣିମା ମିଶ୍ର।